तो सुरमई आखिरे हृदय भितरे शायरी लेखिलु एक कहना हले हले हे गला नुआ तरन ଅଧିକାର କିଏ ଦେଲ ମତେ ପଚାରିବୁ रॉयल स्टाइल ने रॉयल पर्सनालिटी व्हाट थी जो ने रुखस गए माना थेला रो प्रेम रहेला जे बेकेला हारा फारा मन सारा महत खेली ना तो इमिति का शायरी तते पढ़ी हुए ना सारी तो इमिति का डायरी तते लिखी हुए ना सारी ପୁରୀ ଭାଷା ସେଇଆ କିନ୍ତୁ ସେଟା ପୁରୀରେ କହିବ ଏଠି ସିଆଇଡି ଅଫିସରେ ସେସବୁ କଥାବାର୍ତ୍ତା କହିବ ମାଲିକା ଶୁଣ ଆମ ପୁରୀରୁ ଆମ ଜେଜେବାପା ଅମଳରୁ କୋଉ ଶତାବ୍ଦୀରୁ ରାଜା ଇନ୍ଦ୍ରଦୁମ୍ନ ଥିଲା ତାଙ୍କୁ ବି ପଚାରିବ ସିଏ ବି ଶୁଣୁଥିଲେ ବେପୁଆ ଆଚ୍ଛା ରଙ୍ଗରେ ମୋତେ ଭିଜେଇ ତୋ ପ୍ରେମରେ ମୋତେ ହଜେଇ ଏ ହୃଦୟ ଥିଲା ଛୋଟ ପିଲା ତୁ ଦିବାର ତାକୁ ସଜେଇଲୁ ନଜର ଛୁରୀ ବଲେ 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 ରେ କରି ମନ ଦେଇ ଯାଲେ ରେ କରି ମାର ନା ତୋର ନଜର ଛୁରୀ ବଲେ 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 ରେ କରି ମନ ଦେ ଗୋରୀ ତୋ ପବନରେ ଆହା ଲେଖିଦେଲି ନା ମୋର ଲେଖିଦେଲି ନା ବହୁତ ହଟ ମଟକ କେ ଝଟକ କେ ଚଲତି ହୁଁ ଭଟକା କେ ଧ୍ୟାନ ତେରା ମେରେ ଇସ ଚଲନେ ପେ ତୁନେ କୁଛ ଲିଖା ହେ ପବ୍ଲିକ କୋ ଦେ ଦିଆ ଜ୍ଞାନ ମେରା ଓ ସର ଜୀ ମୈଁ ତେରୀ ବହନ ନହିଁ ହେ ଧୀରେ ଚଲୁ ମୁଝେ ମାଲୁମ କୋଈ ଘାଇ ନହିଁ ହେ ବସ ଇତନା ହି ବୋଲୁଙ୍ଗି ୱେଟ ତେରୀ ଏ ରସଗୋଲା ତ ଟଙ୍କା ମାହାଲିଆ ଲୋ ସମୟ